ଆଉ ତପଇ କଣ ଖବର? କଣ କାଇଁ ମନ ଦୁଃଖ ଅଛି? କଣ ହେଇଛି? ନାଇଁ ପୂଜା ଆସିଲାନି ନା ସେଥିପାଇଁ ଦେଖୁଛି କଣ ଅର୍ଡର କରିବା, ଡ୍ରେସ୍ ଅର୍ଡର କରିବା, ଟିକେ ପୂଜାରେ ପିନ୍ଧିକି ବୁଲିବା ଆଉ ଡ୍ରେସ୍ ଅର୍ଡର କରୁଛି। ଦୁର୍ଗା ପୂଜା ଉପଲକ୍ଷେ ବୋଧେ ଆଉ। ହଁ ଦୁର୍ଗା ପୂଜା ଆସିଲାଣି, ବୁଲାବୁଲି କରିବା ପାଇଁ ଡ୍ରେସ୍ ଦରକାର, ସେଥିପାଇଁ ଡ୍ରେସ୍ଟା ଅର୍ଡର କରିବା ଆଉ। ପ୍ୟାଣ୍ଟ ସାର୍ଟ ଅର୍ଡର କରିବା। ପ୍ରାଇସ୍ ରେ ମିଳୁଛି ବୋଧେ? ହଁ ବର୍ତ୍ତମାନ ବିଗ୍ ବିଲିୟନ ଚାଲିଛି ତ ପ୍ରାଇସ୍ ଟିକେ କମ୍ ଅଛି, ଅର୍ଡର କରିବା। ହ୍ୟାଲୋ ହ୍ୟାଲୋ ହଁ ହ୍ୟାଲୋ ପପୁ ବାବୁ, ଆପଣ ଗୋଟେ ପାର୍ସଲ ଆସିଥିଲା। ହଁ ଆପଣ କୋଉଠି ଅଛନ୍ତି? ଆପଣ ମୁଁ ଅଛି, ଆପଣ ଗୋଟେ ଲୋକେସନ ଦେଇଥିଲେ, ଦୋକାନ ଅଛି, ସେ ଦୋକାନ ପାଖରେ ଅଛି। ଆପଣ କୋଉଠି ଅଛନ୍ତି? ମୁଁ ତା ଆଗକୁ ଟିକେ ଅଛି, ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକି ଆପଣ ପଳେଇ ଆସନ୍ତୁ। ମୁଁ ସେଇଠି ଅଛି, ବସଛୁ ଆମେ। ହଉ ଠିକ୍ ଆସନ୍ତୁ। ଅଛି, ହଉ ମୁଁ ଯାଉଛି, ଆପଣ ଥାନ୍ତୁ ସେଇଠି। ପାର୍ସଲ ଥିଲା କି? ଆଜ୍ଞା ଆପଣ ପାର୍ସଲ ହଁ ସେଦିନ ଯୋଉ ବସିଥିଲେ ଆମେ ଏଇଠି ଅର୍ଡର କରିଥିଲେ। ହଁ ପୂଜା ପିନ୍ଧିକି ବୁଲାବୁଲି କରିବା। ପାର୍ସଲ